ପ୍ରେଜ୍ ଦ ଲର୍ଡ। ଆଜି ଆମେ ଆଲୋଚନା କରିବା ଦ କଣ୍ଟ୍ରାଷ୍ଟ, ତା ହେଉଛି ଫ୍ଲେଶ୍ ଭର୍ସ ସ୍ପିରିଟ୍। ମାଂସ ଏବଂ ଆତ୍ମା ମଧ୍ୟରେ ବୈଷମ୍ୟତା ବା ପୃଥକୀକରଣ କ'ଣ ରହିଛି। ଆମେ ମାଂସ ଏବଂ ଆତ୍ମା ଉଭୟକୁ ଧାରଣ କରିଥାଉ, କିନ୍ତୁ ବାକ୍ୟ ଆମକୁ କହିଥାଏ ଯେ ଆମେ ଶରୀର ବା ମାଂସର ବଶରେ ନାହୁଁ, ବରଂ ଆତ୍ମାଙ୍କ ବଶରେ ନିୟନ୍ତ୍ରଣରେ ଆମେ ଜୀବନ କାଟିବା ଦରକାର। ତାହା ହିଁ ଆମ ପାଇଁ ଜୀବନ ଅଟେ। ତେବେ ପୃଥକୀକରଣ କ'ଣ ରହିଛି ଏଇ ମାଂସ ଏବଂ ଆତ୍ମା ମଧ୍ୟରେ? ତ এই ବିଷୟକୁ ଆମେ ଆଜି ଆଲୋଚନା କରିବାକୁ ଯିବା। ଆମେ ଜାଣିବା ଦରକାର ପ୍ରିୟ ପ୍ରଭୁଙ୍କର ଲୋକମାନେ ଯେ ମାଂସ ଏବଂ ଆତ୍ମା ମଧ୍ୟରେ ସର୍ବଦା ଦ୍ୱନ୍ଦ୍ୱ, ସର୍ବଦା ଗୋଟେ ରେଷ୍ଟଲିଂ, ଗୋଟେ ଦ୍ୱନ୍ଦ୍ୱ, ବୈଷମ୍ୟ ଦେଖାଯାଇଥାଏ। ଏହା ଏକତ୍ର ଚାଲିପାରିବେ ନାହିଁ। ଏଠାରେ ଏକ ବୃହତ ପୃଥକୀକରଣ ରହିଅଛି। ମାଂସ ମାଂସ ହିଁ ଏବଂ ଆତ୍ମା ଆତ୍ମା ହିଁ। ତେବେ କ'ଣ ବୈଷମ୍ୟ ପୃଥକୀକରଣ ଏ ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯିବା। ମାଂସ ଏହା ହେଉଛି ସେଲ୍ଫ ସେଣ୍ଟର୍ଡ, ମାନେ ସ୍ୱକେନ୍ଦ୍ରିକ ଅଟେ, ସ୍ୱକେନ୍ଦ୍ରିକ ଅଟେ। ଅନ୍ୟ ପାର୍ଶ୍ୱରେ ଆତ୍ମା ତାହା ହେଉଛି ଖ୍ରାଇଷ୍ଟ ସେଣ୍ଟର୍ଡ, ମାନେ ଖ୍ରୀଷ୍ଟୀୟ କେନ୍ଦ୍ରିକ, ଖ୍ରୀଷ୍ଟ କେନ୍ଦ୍ରିକ ଅଟେ। ଯଦି ଆପଣ ଆତ୍ମାଙ୍କ ଦ୍ୱାରା ଚାଲିବେ, ଖ୍ରୀଷ୍ଟଙ୍କ କେନ୍ଦ୍ରିକ ହୋଇ ଚାଲିବେ। ଯଦି ଆପଣ ମାଂସ ଦ୍ୱାରା, ଶରୀର ଦ୍ୱାରା ଚାଲିବେ, ତେବେ ଆପଣ ନିଜ କେନ୍ଦ୍ରିକ ଦ୍ୱାରା ଚାଲିବେ। ମାଂସ ପ୍ରାଇଡ୍ ଅଟେ, ମାଂସ ବା ଶରୀର ପ୍ରାଇଡ୍ ଅଟେ, ଗର୍ବ। କିନ୍ତୁ ଅପରପକ୍ଷରେ ଆତ୍ମା ନମ୍ରତା ଅଟେ। ଯଦି ଆପଣ ମାଂସ ଦ୍ୱାରା ଚାଲନ୍ତି, ଆପଣ ଗର୍ବୀ ହେବେ, ଗର୍ବ ଅହଙ୍କାର ଦେଖାଯିବ। କିନ୍ତୁ ଆତ୍ମାଙ୍କ ଦ୍ୱାରା ଯଦି ଚାଲିବେ, ତେବେ ଆପଣଙ୍କଠାରେ ନମ୍ରତା ଦେଖାଯିବ। ଆଉ ଗୋଟେ ବିଷୟ ହେଉଛି ଯେ ମାଂସ ଲଷ୍ଟ ଅଟେ, କାମାତୁରତା, କାମନଳରେ ଆସକ୍ତତା। ମାଂସର ଯେଉଁ ଅଭିଳାଷ ଅଛି, ଇଚ୍ଛା ଅଛି, ସେଇ ବିଷୟ ଗୁଡ଼ାକ, ଲକ୍ଷଣ ଗୁଡ଼ାକ ଦେଖାଯିବ। ମାଂସ ଲଷ୍ଟ ଅଟେ, ଲଷ୍ଟଫୁଲ୍ ଅଟେ। ମାଂସ କାମାତୁରତା ଅଟେ। କିନ୍ତୁ ଅପରପକ୍ଷରେ ଆତ୍ମା ସେଇଟା ପ୍ୟୁରିଟି ଅଟେ, ସୂଚି ପବିତ୍ରକରଣ ଅଟେ, ନିର୍ମଳ ଅଟେ। ଆତ୍ମାଙ୍କ ଦ୍ୱାରା ଚାଲିବା କୌଣସି ଅଶୁଚିତା ଦେଖାଯାଇ ନଥାଏ। ପୁରା ପ୍ୟୁରିଟି ଲାଇଫ୍ ଆସିଥାଏ ଆମ ଜୀବନକୁ ଆତ୍ମାଙ୍କ ଦ୍ୱାରା। ମାଂସ କ୍ରୋଧ କରେ, ଏଙ୍ଗର, କିନ୍ତୁ ଆତ୍ମା ସେ ସାନ୍ତ୍ୱନା ଦେଇଥାଏ। ଆତ୍ମା କ୍ରୋଧ କରିଥାଏ, କୁଟୁକୁଟା, ରାଗ, ରିସା, କିନ୍ତୁ ଅପରପକ୍ଷରେ ଆତ୍ମା ଶାନ୍ତ ଅଟେ, ପିସଫୁଲ୍। କେତେଜଣ ଅସ୍ଥିର ହେଉଥିବେ, ଏ ସ୍ଥିର ନାହିଁ, କିଛି ଉତ୍ତମତା ଦେଖାଯାଇ ନଥାଏ, କାରଣ ସ୍ପିରିଟ୍ ଅଫ୍ ପିସ୍ ନଥାଏ ସେମାନଙ୍କଠାରେ। ଆତ୍ମା ଶାନ୍ତର ସ୍ୱଭାବ ବା ଶାନ୍ତି ଆମଠାରେ ଦେଇଥାଏ। ଆଉ ଶାନ୍ତି ଗୋଟେ ଆତ୍ମାଙ୍କ ଫଳ ଅଟେ। ସାନ୍ତ୍ୱନା, ଶାନ୍ତି ଆତ୍ମାଙ୍କ ଗୋଟେ ଫଳ ଅଟେ। এই ବିଷୟ ଆମଠାରେ ଥିବା ଦରକାର। ମାଂସ ଲାଳସା କରେ, ଈର୍ଷା କରେ, କିନ୍ତୁ ଆତ୍ମା ସେ ପ୍ରେମ କରିବ। ଆପଣ ଯଦି ମାଂସ ଦ୍ୱାରା ଚାଳିତ, ଶରୀର ଦ୍ୱାରା ଚାଳିତ, ତେବେ ଆପଣ ଲାଳସା, ଈର୍ଷା, ହିଂସା କରିବେ। କିନ୍ତୁ ଆତ୍ମାଙ୍କ ଦ୍ୱାରା ଯଦି ଚାଳିତ, ତେବେ ଆପଣଙ୍କ ଠାରେ ପ୍ରେମ ଥିବ। ଆଉ ଏଇଟା ମଧ୍ୟ ଆତ୍ମାଙ୍କ ଫଳ, ପ୍ରେମ ଅଟେ। ମାଂସ ବନ୍ଧନ ଅଟେ, ବନ୍ଧନକୁ ବୁଝାଯାଏ, ବଣ୍ଡେଜ୍, ଭିନ୍ନ ଭିନ୍ନ ପ୍ରକାରର ବନ୍ଧନ। ଆଜି ତ ଅନେକ ଲୋକମାନେ ବନ୍ଧନର ଅଛନ୍ତି, କିନ୍ତୁ ଆତ୍ମା ସ୍ୱାଧୀନତା ଦେଇଥାଏ। ଆତ୍ମା ସ୍ୱାଧୀନ ଦେଇଥାଏ, ଫ୍ରିଡମ୍। ସକଳ ପାପ, ଶରୀର, ସବୁ ଅଭିଳାଷରୁ ଆତ୍ମା ଆମ୍ଭମାନଙ୍କୁ ଫ୍ରିଡମ୍, ମୁକ୍ତି, ସ୍ୱାଧୀନତା ପ୍ରଦାନ କରିଥାଏ। ଶରୀର ମୃତ୍ୟୁ ଅଟେ, ମୃତ୍ୟୁ ଉପଯାଇଥାଏ, ମୃତ୍ୟୁ ଅଟେ, ଶରୀର ମୃତ୍ୟୁ ଅଟେ, କିନ୍ତୁ ଆତ୍ମା ଜୀବନ ଅଟେ।
ଶରୀରର କୌଣସି ଲାଭ ନାହିଁ, ଆତ୍ମା ଲାଭଜନକ। ଆତ୍ମା ଜୀବନଦାୟକ ଅଟେ। ଆତ୍ମା ଜୀବନ ଦିଅନ୍ତି। ଶରୀର ମୃତ୍ୟୁ ପ୍ରଦାନ କରେ, କିନ୍ତୁ ଆତ୍ମା ଆମକୁ ଜୀବନ ପ୍ରଦାନ କରନ୍ତି। ଆପଣ ଜୀବିତ ଅଛନ୍ତି ତ? ରୋମିଓ ପୁସ୍ତକ ତାର 8:6 ଆମେ ପଠନ କରିବା। ଏଇଠି ଗୋଟେ ବଢ଼ିଆ ବିଷୟ ଲେଖା ଅଛି। ପାଉଲ କୁହନ୍ତି, କାରଣ ଶାରୀରିକ ମନ, ଫ୍ଲେଶ୍ ଯାହାକୁ ମାଂସ କୁହାଯାଏ, ତାହା ମୃତ୍ୟୁଜନକ ଅଟେ, କିନ୍ତୁ ଆତ୍ମିକ ମନ ଯେଉଁଟାକି ସ୍ପିରିଟ୍, ତାହା ହେଉଛି ଜୀବନ ଓ ଶାନ୍ତିଦାୟକ ଅଟେ। ତ ଏହି ପ୍ରକାରରେ এই ଦୁଇଟି ମଧ୍ୟରେ ପାର୍ଥକ୍ୟ ଦେଖାଯାଏ, ଦ୍ୱନ୍ଦ୍ୱ ଦେଖାଯାଏ। ଏ ଦୁଇଟି ପରିପୂରକ ନୁହଁ, ସମାନ ନୁହଁ, ଏହା ଭିନ୍ନ ଅଟେ। ତ ମୋର ପ୍ରଶ୍ନ, ଆପଣ ମାଂସ ଦ୍ୱାରା ଚାଳିତ ନା ଆତ୍ମାଙ୍କ ଦ୍ୱାରା ଚାଳିତ? ଏହା ଥିଲା ମାଂସ ଏବଂ ଆତ୍ମା ମଧ୍ୟରେ ପାର୍ଥକ୍ୟ ବା ବୈଷମ୍ୟ ଅଟେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।